ଆଙ୍ଗୁଠି ଗେଞ୍ଜିକିରି ନାହିଁ କରିଦେଇ ଗଲା ଓଡ଼ିଶାରୁ। ଲଜ୍ଜା, ଘୋର ଲଜ୍ଜା। ଲଢ଼େଇ ମାନେ ଲଙ୍ଗା ଲଢ଼େଇ ହେବ ଶରତ ପଟ୍ଟନାୟକ ନେତୃତ୍ୱରେ। ଦୋଷ ନୁହଁ, ତାଙ୍କ ବୟସର ଦୋଷ। ସେ ପ୍ରସ୍ତାବ କିଛି ଦେଇନାହାନ୍ତି। ତାଙ୍କର ମୋର ସମ୍ପର୍କ 50-60 ବର୍ଷ। ସିଏ ଯେତେବେଳେ ଆମର ୟୁନିଟ୍ 1 ବଏଜ୍ ହାଇସ୍କୁଲରେ ପଢ଼ୁଥିଲେ, ଆମେ ସବୁ ସେତେବେଳେ 10th class. ଆମେ ଯେତେବେଳେ କଲେଜରେ ପଢ଼ିଲୁ, ସେ ବିଜେପି କଲେଜରେ ମଧ୍ୟ ମୋର ଜୁନିୟର। ଘର ସମ୍ପର୍କ, ସ୍ନେହ ଶ୍ରଦ୍ଧା ସବୁ ଅଛି। ସିଏ ଯେତେବେଳେ କଂଗ୍ରେସରେ ଆସି ଯୋଗ ଦେଲେ, ଆଜି ମୋତେ ଦେଖା କଲେ। ଜଣେ ଭଦ୍ରଲୋକ, ଶିକ୍ଷିତ ଲୋକ, ତାଙ୍କର ବ୍ରେନ୍ ଅଛି। ଭୁବନେଶ୍ୱର ଡେଭଲପମେଣ୍ଟରେ ତାଙ୍କର ବ୍ରେନ୍ ବହୁତ କାମ ଦେଇଛି। ଚନ୍ଦ୍ରଶେଖରପୁର ଯେଉଁ ହେଇଛି ଜାନକୀ ପଟ୍ଟନାୟକ ସମୟରେ, ତାଙ୍କ ବ୍ରେନ୍ରେ କାମ ହେଇଛି। ସେ ଯେତେବେଳେ ଯୋଗ ଦେଲେ, ମୁଁ କହିଲି welcome. ଆଉ ବିଜୟ ବାବୁ, ମୁଁ ଏଠି ଭୁବନେଶ୍ୱରରେ ଆମର କେହି ବିଶେଷ କ୍ୟାଣ୍ଡିଡେଟ୍ ନାହାନ୍ତି ଏମ୍ପି ପାଇଁ। ମୁଁ ତାଙ୍କୁ ଯଦି ଏମ୍ପିରେ ଠିଆ ହୁଅନ୍ତେ ଖୁବ୍ ଭଲ ହୁଅନ୍ତା। ଭୁବନେଶ୍ୱର ଜନସାଧାରଣ ଶିକ୍ଷିତ ସମାଜ, ସେମାନେ ଜାଣିଛନ୍ତି, ଗାଁ ଗହଳି ବି ତାଙ୍କୁ ଜାଣିଛନ୍ତି। ଭଲ ହୁଅନ୍ତା ବୋଲି ମୁଁ ଗୋଟେ ପ୍ରସ୍ତାବ ଦେଇଛି। ଟିକେଟ୍ ଦେବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ କହିଲେ ମୁଁ ବିଚାରକୁ ନେଉଛି। ମାନେ ସେ ପରା ଭୁବନେଶ୍ୱର, ସେ ପରା ଭୁବନେଶ୍ୱର ପୁଅ। ଭୁବନେଶ୍ୱର ସ୍କୁଲ ପଢ଼ିଛନ୍ତି, UP ME 1 unit 1 high school, BJP college, Bhubaneswar ପୁଅ। ଆମ ସାଥିରେ ନାଚ ଗୀତ, କ୍ରିକେଟ, ବ୍ୟାଡ଼ମିଣ୍ଟନ ସବୁ ସେ ବିଜୟ ପଟ୍ଟନାୟକ ଖେଳିଛି। ତେଣୁ ସେ ଏଠି ଠିଆ ହେଲେ ଭୁବନେଶ୍ୱର ଲୋକ ହିସାବରେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଟିକେଟ୍ ତ ସିଏ ଦେବେ, ମୁଁ କେଉଁ ଟିକେଟ୍ ଦେଇଦେବି? ସେ କିଛି ଦେଲାନି, ରିଜେକ୍ଟ କରିଦେଲା। Finance minister special category state ନବୀନ ପଟ୍ଟନାୟକ, କାହିଁ ତମେ ବଡ଼ ବଡ଼ କଥା କହୁଛ? ତମ କାପାସିଟି ଯେ ସେତିକିରେ ରୁହ। କ'ଣ ପାଇଁ ତମେ କହିଲ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଇଯିବ? ନରେନ୍ଦ୍ରପୁର ନେଇ କୁଣ୍ଢେଇକି ଧରିଛ, ତା ମିନିଷ୍ଟର ଏଠି ରିଜେକ୍ଟ କରିଦେଇଗଲା। ମୁଁ କହିଦେବା ପାଇଁ ଚାହେଁ, 72% ଗରିବ ଓଡ଼ିଶାର, 37% ହେଉଛନ୍ତି ଆଦିବାସୀ ହରିଜନ, ପାଇବା ପାଇଁ ଏଲିଜିବଲ୍। ଗରିବ ରାଜ୍ୟ ହିସାବରେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ରିଜେକ୍ଟ କରିଦେଲା। ହେ ନବୀନ ବାବୁ, କୁଣ୍ଢା ଛାଡ଼ିଦିଅ, ଆସ, ରାଜ୍ୟର ବିକାଶ ପାଇଁ ଆନ୍ଦୋଳନ ଡାକ। ଏରୋଡ୍ରମ୍, ଷ୍ଟେସନ, ପୋଷ୍ଟାଲ ଯେତେ ଅଛି, government of India income tax ସବୁ ବନ୍ଦ କରିଦେବା। ଆନ୍ଦୋଳନ କରି ଏକ ହେଇ ଓଡ଼ିଶା ରାଜ୍ୟ ଦାବି ପାଇଁ, ତାହେଲେ ଭଲ ହେବ। ଏ ତ କାହା ନିଦ ଭାଙ୍ଗୁନି। ଆଉ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କ'ଣ ହେବ? ସେ ରିଫ୍ୟୁଜ୍ କରିଦେଇ ଗଲା, ସିଧା ଆଙ୍ଗୁଠି ଗେଞ୍ଜିକିରି ନାହିଁ କରିଦେଇ ଗଲା ଓଡ଼ିଶାରୁ। ଲଜ୍ଜା, ଘୋର ଲଜ୍ଜା। ନାଇଁ ନାଇଁ, ଆମର ଭିତିରି ଆମେ ଅଣ୍ଡରଗ୍ରାଉଣ୍ଡ। ଆମେ ଶରତ ପଟ୍ଟନାୟକ ଏଡ଼େ ସୁଦୃଢ଼, ତଳ ସ୍ତରରେ ଛାତ୍ରମାନଙ୍କୁ ନେଇ, ଯୁବକମାନଙ୍କୁ ନେଇ, ମହିଳାଙ୍କୁ ନେଇ ପ୍ରତି ନିର୍ବାଚନ ବେଳେ ବୁଥ୍ କମିଟିରେ ଆମେ ମାତି ଯାଇଛୁ। ଏଇନା ବୁଥକୁ ସଜାଡ଼ିଲେ ରାଜ୍ୟକୁ ଦେଖିବୁ ଖୁବ୍ ବଢ଼ିଆ ଚାଲେ। ଲଢ଼େଇ ମାନେ ଲଙ୍ଗା ଲଢ଼େଇ ହେବ ଶରତ ପଟ୍ଟନାୟକ ନେତୃତ୍ୱରେ। ଆମେ ସବୁ ମାତିଗଲୁଣି ପୁରା। ଏଆଇସି ଯାଉଛୁ 24, 25, 26, ଫେରିଲା ପରେ ତୃଣମୂଳ ସ୍ତରରୁ ଏବଂ କମିଟି ହେଇଯାଇଛି, ଘୋଷଣା ହେବ ଏଆଇସି ପରେ। ଯିଏ ଯିଏ ଦାୟିତ୍ୱ ନେଇଛନ୍ତି, ଯେଉଁ ଜିଲ୍ଲାର, ଯେଉଁ ବ୍ଲକର, ଯେଉଁ ପଞ୍ଚାୟତର, ସମସ୍ତେ ତୃଣମୂଳ ସ୍ତରରେ ଯାଇ ସଂଗଠନକୁ ସୁଦୃଢ଼ କରିବେ। ଆଉ ଗୋଟେ ସଭ୍ୟ ହିସାବରେ ସେଠି ସଜେସନ୍ ଦେଇକି ଆଇଛି। ନବୀନ ସରକାର ଭଲ ଘରଟିଏ କରିଦେଇଛ, ଧନ୍ୟବାଦ ତୁମକୁ। ନୂଆ କରି ଆଜି ସେ ମ୍ୟୁନିସିପାଲିଟି କର୍ପୋରେସନ୍ ଅଫିସରେ ମିଟିଂ ହେଲା, ମୁଁ ନୂଆ କରି ବି ଅଭିଭାଷଣ ଦେଲି ବୋଲି। ନବୀନ ବାବୁ, ପ୍ରଥମେ ଗଙ୍ଗୁଆ ଚାଷ କଥା ବୁଝ। ପୋଚା ପାଣିରେ ଭୁବନେଶ୍ୱର ସହର ମଶା ଆଗ 80 ଭାଗ କମିଯିବେ ଯଦି ତୁମେ ଗଙ୍ଗୁଆଟାକୁ ଟେକ୍ ଅଫ୍ କର କର। ମାରି ସାରିଲଣି ଆମେ ଭୁବନେଶ୍ୱରବାସୀକି ଗଙ୍ଗୁଆଟାର କୌଣସି ଉନ୍ନତି ନ କରି। ଦ୍ୱିତୀୟ, ନବୀନ ବାବୁ, ବାରମ୍ବାର ତମକୁ କହୁଛୁ, ମେଟ୍ରୋ ଚଲାଅ। ତମେ ନିଜେ କହିଥିଲ ବିଧାନସଭାରେ, ଭୁବନେଶ୍ୱରରୁ ଖୋର୍ଦ୍ଧାରେ ଗୋଟେ ମିଟିଂ ଡାକିଥିଲେ, ମୁଁ ସେଠି ବି ଆଟେଣ୍ଡ କରିଛି। ହଁ, ସେଠି ସେ ରହିକି ପ୍ରିଜାଇଡ୍ କରୁଥିଲେ। କେଉଁଠି ସବଷ୍ଟେସନ୍ ଲାଗିବ, ଷ୍ଟେସନ୍ ଲାଗିବ, ଇଲେକ୍ଟ୍ରିର କେଉଁ ଡିଫେକ୍ଟ ଅଛି, ଆଜି ସେ ମିଟିଂ ନେଉଥିଲେ। ନାଇଁ, ସେଠି ଥିଲେ, ମୁଁ ତାଙ୍କୁ ସଜେସନ୍ ଦେଇକି ଆସିଲି।